ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଇରମାଳ ଗାଁର ଦୁଇ ଭାଇ ଦେବଦତ୍ତ ଓ ଶେଷଦେବ ଗାଁ ପାଇଁ ଆଣିଛନ୍ତି ସୁନାମ। ସୁନ୍ଦର ନାଁ ପରି ଅତି ସୁନ୍ଦର ସେମାନଙ୍କର ଗୁଣ ଆଉ ବ୍ୟବହାର। ବଡ଼ ଭାଇ ଦେବଦତ୍ତ ବିଶେଙ୍କ ବୟସ 15 ବର୍ଷ ହୋଇଥିବା ବେଳେ ସେ ସ୍ଥାନୀୟ କେନୋ ଛରିଆପାଲି ଆଞ୍ଚଳିକ ବିଦ୍ୟାପୀଠରେ 10ମ ଶ୍ରେଣୀରେ ପଢ଼ନ୍ତି। 13 ବର୍ଷର ସାନ ଭାଇ 8ମ ଶ୍ରେଣୀର ଜଣେ ମେଧାବୀ ଛାତ୍ର। ବୟସ କମ୍ ହୋଇଥିଲେ ହେଁ ଉଭୟଙ୍କ ନିକଟରେ ରହିଛି ଈଶ୍ୱରଙ୍କ ଆଶୀର୍ବାଦ। ସାନ ଭାଇ ଶେଷଦେବ ହାରମୋନିୟମରେ ସୁର ତୋଳୁଥିବା ବେଳେ ବଡ଼ ଭାଇ ଦେବଦତ୍ତ ତବଲାରେ ତାଳ ଦିଅନ୍ତି। ଉଭୟଙ୍କ ହାତର ଜାଦୁରେ ପରିବେଶ ହୁଏ ସଙ୍ଗୀତମୟ। ଆଞ୍ଚଳିକ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବ୍ରଜମୋହନ ବାରିକ କହନ୍ତି ଦେବଦତ୍ତ ଉଭୟ ପାଠ ଓ କଳାରେ ପାରଙ୍ଗମ। ଦେବଦତ୍ତ ବିଶି ଆଞ୍ଚଳିକ ଉଚ୍ଚ ବିଦ୍ୟାପୀଠରେ 10ମ ଶ୍ରେଣୀରେ ଅଧ୍ୟୟନ କରୁଛି। କଳା କ୍ଷେତ୍ରରେ ତାର ବହୁତ ଆଗ୍ରହ, ପାଠପଢ଼ାରେ ଯେମିତି ସେ ନିପୁଣ, କଳାରେ ମଧ୍ୟ ସେ ଖ୍ୟାତି ଅର୍ଜନ କରିଛି। ଅବସର ସମୟ ପାଇଲେ ସେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମ ବିଦ୍ୟାଳୟ ଏଇ ଅଞ୍ଚଳର ସେ ଖ୍ୟାତି ବଢ଼େଇଛି। ଗାଁରେ ଚାଲିଛି ଗୀତ ସଙ୍ଗୀତର ଆସର। ଗୋଟିଏ ପରେ ଗୋଟିଏ ଭକ୍ତି ସଙ୍ଗୀତରେ ସୁର ଓ ତାଳ ତୋଳୁଛନ୍ତି ଦେବଦତ୍ତ ଓ ଶେଷଦେବ। ସେମାନଙ୍କ ଉଭୟ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି କିଛି ଗ୍ରାମବାସୀ। ହାରମୋନିୟମ ସହିତ କଣ୍ଠ ମିଶାଇ ଶେଷଦେବ ଗାଉଥିବା ଭାବପୂର୍ଣ୍ଣ ସଙ୍ଗୀତ ଦର୍ଶକଙ୍କୁ ତଲ୍ଲୀନ କରାଇଛି। କେବଳ ଖଇରମାଳ ଗାଁରେ ନୁହେଁ, ଏ ଦୁଇ ଭାଇ ଆଖପାଖ ଗାଁରେ ପାରାୟଣ କରି ପ୍ରସିଦ୍ଧି ପାଇଥିବା କହନ୍ତି ଜଣେ ଗ୍ରାମବାସୀ। ଶେଷଦେବ କହନ୍ତି ଆମେ ଦୁଇ ଭାଇ ଆମ ଜେଜେଙ୍କଠାରୁ ଏ ସବୁ ବାଜା ଶିଖିଛୁ। ଦେବଦତ୍ତ କହନ୍ତି ଆମେ ଭଲରେ ପାଠ ପଢ଼ିବା ସହିତ ବାଦ୍ୟ ଓ ସଙ୍ଗୀତକୁ ପ୍ରାଥମିକତା ଦେବୁ। ବିଶେଷ କରି ଦୁଇ ଛୋଟ ପିଲାମାନେ ଯେନ୍ ଭାବରେ ବଜାଉଛନ୍ ଏବଂ ଗୀତ ଗାଉଛନ୍, ଆମର ଅଞ୍ଚଳ ଲୋକମାନେ ପ୍ରଶଂସା କରୁଛନ୍, ତା ସାଙ୍ଗେ ଯେନ୍ ଜାଗା ବି ପାରଣ କରିଯାଉଛନ୍ ସମସ୍ତେ ପ୍ରଶଂସା କରୁଛନ୍, ଏଇଟା ଆମ ହେଲେ ଗୋଟେ ଗର୍ବର କଥା। ଶିଖିବାରଟା ତ ମୋର ଅଜା ତାମାନେ ଜେଜେ ତାଙ୍କନୁ ଆମେ ଶିଖିଛୁଁ, ଆଉ ମୋର ବଡ଼ଦାଦା ଯିଏକି ଦ୍ୱିତୀୟ ବି ସେମାନେ କିଛି ଶିଖେଇ ଦେଇଛନ୍। ଆମେ ଦୁଇ ଭାଇ ସେ ହାରମୋନିୟମ ବଜାଉଛେ ଆର୍ ମୁଇଁ ତବଲା ବଜାଉଛେ, ସେଥିର୍ଲାଗି ଆମେ ବହୁତ ଗର୍ବ ବି ଅନୁଭବ କରୁଛୁଁ। ଫ୍ରି ଟାଇମ୍ ତ ମିଳିଲେ ଏଇଟା ମୁଇଁ ପାଠ ପଢ଼ୁଛି, ପାଠପଢ଼ା କମ୍ପ୍ଲିଟ୍ ସାରିକିରି ମୁଁ ଶିଖ୍ସି। ଆଉ ଏଇଟା 3ରେ ଥରେ ବୃତ୍ତି ପାଇଥିଲି, 5ରେ ବି ଥରେ ପାଇଥିଲି। ଏଇଟା NMMS ଲାଗି ପ୍ରିପେୟାର ହେଉଛେ ବର୍ତ୍ତମାନ। ତୁଳସୀ ଦୁଇପତ୍ରରୁ ବାସି ଭଳି ସୁବର୍ଣ୍ଣପୁର ଜିଲ୍ଲାର ଏହି ଦୁଇ କୁନି କଳାକାର ଶୈଶବରୁ ନିଜ ବିଭୁଦତ୍ତ ସୌରଭ ବିପରୀତ କରୁଛନ୍ତି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରଞ୍ଜନ ଭୋଇଙ୍କ ସହିତ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ।